ଯେମିତି କ୍ରାଉଡ ରହିବ। ସାଙ୍ଗରେ ଖାଉନୁ ମୁଁ ବସିବି ଜୟବିନ ସାର୍ ପଳେଇଥିଲି ଗାଁ ରୋଡ ବା ଆମର ବ୍ଲକ। ସାର୍ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି ତାପରେ ପରମ୍ପରାରେ ଅଛି କେମିତି ଆଜି ଚନ୍ଦ୍ରଗ୍ରହଣ ଲାଗୁଛି ଆପଣ କେମିତି ରୋଷେଇ କରି ଖାଉଛନ୍ତି ଏଇଟା କିଛି ମତ ଦେବେ ଆପଣ? ସେମିତି କିଛି ନାହିଁ ଚନ୍ଦ୍ରଗ୍ରହଣ ଲାଗିବା ନ ଲାଗିବା ସେମିତି କିଛି ନାହିଁ। ଆମେ ସବୁଦିନ ଯେମିତି ଖାଉଛୁ ଆଜି ବି ମଧ୍ୟ ସେମିତି ଖାଉଛୁ। ତେଣୁ ଏ ଯୋଉ ଚନ୍ଦ୍ରଗ୍ରହଣରେ ଆପଣ ମାନେ କଣ ଆପଣ କହିବାକୁ ଚାହୁଁଛନ୍ତି? କହିବାକୁ ଚାହୁଁଛି ଯେ ପ୍ରାୟ ଲୋକ କହୁଛନ୍ତି ଯେ ନ ଖାଇବାନି ପାକ ନିଷେଧ ଆପଣ କେମିତି ରୋଷେଇ କରି କିଛି ସେମିତି ବୈଜ୍ଞାନିକ କାରଣ ନାହିଁ। ଆପଣଙ୍କର ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ମଧ୍ୟ ମଝିରେ ହେଇଥିଲା ସେଥିପାଇଁ ବି ମଧ୍ୟ ବହୁତ ଆପଣଙ୍କର ସମସ୍ୟା ଦେଖାଯାଇଥିଲା। ଆମର ଉଦ୍ଦେଶ୍ୟ ନୁହେଁ କି ଚନ୍ଦ୍ରଗ୍ରହଣରେ ଇଏ କରି ଖାଇଲେ କି ସୂର୍ଯ୍ୟପରାଗରେ ଖାଇବେ ବା ଆମେ କାହାକୁ ଇଏ କରିକି ସେମିତି କିଛି ନୁହେଁ। ଆମେ ଯେମିତି ଡେଲି ଖାଉଛୁ ଖାଦ୍ୟ ପରେ ଯେମିତି ଆମେ ଇଏ କରୁଛୁ ସେମିତି ଆଜି ବି ସେମିତି ଖାଉଛୁ। ସେମିତି କିଛି ସ୍ପେଶାଲ ନାହିଁ କି ଅଲଗା କିଛି ଇଏ ନାହିଁ। ତେଣୁ ଆପଣ ଯୋଉ କଥା କହୁଛନ୍ତି ଚନ୍ଦ୍ରଗ୍ରହଣ କଥା ସେମିତି ସାଇଣ୍ଟିଫିକ କଜ୍ ସେମିତି ଆପଣଙ୍କର WHO ଏବଂ ଏମ୍ସ ର ସେମିତି କିଛି ନିର୍ଦ୍ଦେଶ ନାହିଁ। ସାର୍ କିଛି ଆପଣ କିଛି କହିବେ? ମୁଁ ଆଉ କ'ଣ କହିବି? ମୁଁ ତ ଆଜ୍ଞା ବୈଜ୍ଞାନିକ ଚିନ୍ତାଧାରା ରହିଛି ଜାତି ପୃଥିବୀରେ ନାହିଁ, ଧର୍ମ ବି ନାହିଁ। ଧର୍ମ କ'ଣ ମଣିଷ ମୁଁ କେଉଁ ଧର୍ମର ଲୋକ ଗୁଡ଼ା କି ଟେଷ୍ଟ କରି କ'ଣ ଜାଣିପାରିବ? ନାଇଁ ନାଇଁ ସେଇଟା ତେଣୁ ଏଇ ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ରହିଛି ଜାତିବାଦ ରୂପକ ଏବଂ ଧର୍ମର ବିଭିନ୍ନ ପ୍ରକାର ନିୟମ କାନୁନ ଯେଉଁ ଅଛି ସେ ନିୟମ କାନୁନକୁ ମୋତେ କାହିଁ ଗ୍ରହଣ କରିବାକୁ ଇଚ୍ଛା ହେଉନି। କାରଣ ମୁଁ ନିଜେ ଦେଖିଛି ଗୋଟେ ଲୋକ ଆମ ଘରେ ଆସି ଖାଉନାହାନ୍ତି ଜାତି ନାଁରେ ଧର୍ମ ନାଁରେ। ତେଣୁ ସେ ଗୋଟେ କଥା ଅଛି ଇଂରାଜୀରେ ଯେ ମାନେ ଆନ୍ ଅନଏକ୍ଜାମିନ୍ଡ ଲାଇଫ୍ ଇଜ୍ ନଟ୍ ୱର୍ଥ ଲିଭିଂ। ଯେଉଁ ଜୀବନରେ ପରୀକ୍ଷା ନିରୀକ୍ଷା ନାହିଁ ତା ଜୀବନଟା ମୂଲ୍ୟହୀନ ଅଟେ। ଗୋଟେ ଲୋକର ପ୍ୟାଣ୍ଟ ସାର୍ଟକୁ ଓହ୍ଲେଇ ଦେଲେ କୌଣସି ପ୍ରକାର ଧର୍ମ ବାହାରେ ନା, କିନ୍ତୁ ପିଲାଠାରୁ ବୁଢ଼ା ଯାକେ। କିନ୍ତୁ ଆମେ ସବୁବେଳେ ଧର୍ମକୁ ନେଇଯାଉଛୁ ଜାତିକୁ ନେଇଯାଉଛୁ। ତେଣୁ ଧର୍ମ ଜାତି କିଛି ପୃଥିବୀ ନାହିଁ। ଆମେ ଏକ ବିଶ୍ୱର ଗୋଟେ ମଣିଷ, ଆମେ ସମସ୍ତେ ଭାଇ ଭାଇ ମିଶି ରହିବା। ସମସ୍ତ ମଣିଷ ଜାତି ଏକ ଜାତି। ଆଜି ଇଟାଲୀ ହଉ ଆମେରିକା ହଉ ଋଷିଆ ହଉ ବହୁତ ବଡ଼ ଜାପାନ ହଉ ସେ ଦେଶରେ ଜାତିବାଦ ନାହିଁ ଧର୍ମବାଦ ନାହିଁ। ସମସ୍ତେ ଏକ ମଣିଷ, ଆମେ ଏକ ମଣିଷ ରହିବା। ସମସ୍ତେ ଉଚ୍ଚ ଠାରୁ ନିଚ କେହି ବି ନାହାନ୍ତି ଦୁନିଆରେ। ତେଣୁ ଏଇଥିବା ଏ ଉଦ୍ଦେଶ୍ୟ ନେଇ ଆମେ ଏ ଯେଉଁ ନିୟମ କାନୁନ ଅଛି ସେ ଚନ୍ଦ୍ରଗ୍ରହଣ ବେଳେ ଏଇଟା ହେଉଛି ଗୋଟେ ଛାଇ ସଦୃଶ। ତେଣୁ ଏଇ ଛାଇ ସଦୃଶ ଜିନିଷକୁ ଆମେ କାହିଁ ଆମେ ଭାବିବା ଯେ ଆ ଦ୍ୱାରା ଅନ୍ୟ ଲୋକମାନେ ତ ଆଜି ଓବରାଇ ହୋଟେଲରେ ଖାଉଛନ୍ତି ଲୋକ, ଆଜି ବଡ଼ ବଡ଼ ହୋଟେଲରେ ଲୋକ ଖାଉଛନ୍ତି। ତେଣୁ ଆମେ ହୋଟେଲରେ ଯେମିତି ଖାଉଛନ୍ତି ସେମାନେ ଫେରେ ପୃଥିବୀର ଅନ୍ୟାନ୍ୟ ଦେଶର ଲୋକ ଅନ୍ୟାନ୍ୟ ଧର୍ମର ଲୋକ ମଧ୍ୟ ଖାଉଛନ୍ତି। ତେଣୁ ଆମେ ଖାଇବାରେ କିଛି ନାହିଁ। ସେଥିପାଇଁ ଆମେ ଗୋଟେ ଆଜି ଚିନ୍ତା କଲୁ ନାହିଁ ଆଜିର ଦିନରେ ଯେଉଁମାନେ ଲୋକ ଖାଉନାହାନ୍ତି ସେମାନେ ତ କିଛି ବୁଝିନାହାନ୍ତି ଧର୍ମ ନା ଧର୍ମଟା କ'ଣ। ତେଣୁ ମୁଁ ସେଥିପାଇଁ ଆମେ ଆମର ଇଚ୍ଛା କରି ଗୋଟେ ପଙ୍କ୍ତି ଭୋଜନ କରିଛୁ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସାର୍। ଆପଣ କିଛି କହିବେ ଏ ବାବଦରେ? ମୁଁ ଆଉ କ'ଣ କହିବି? ଏଇ ଦୁଇ ସାର୍ ତ ଆମର କହିଲେ, କିନ୍ତୁ ଗୋଟିଏ କଥା କହିବି ମୁଁ ଶୁଣିଥିଲି ଯେ କି ଆମର ସାର୍ ଏଇନା କହିଲେ ଏ ଯେଉଁ ଧର୍ମ କଥା ଏଇ ଯେଉଁ ଆଜିର ଡେଟ୍ରେ ଆମେ ଖାଇବାନି ବୋଲି କହୁଛନ୍ତି। ମାନେ ଆଜିର ଡେଟ୍ରେ ବୋଲେ ଯଥା ସମୟ ଗୋଟା ରଖାହେଇଛି ଏଇ ସମୟରେ ଆମେ ଖାଇବାନି। ମୁଁ ଯଦି ବୈଜ୍ଞାନିକ ପଦ୍ଧତିରେ ପଚାରିବି ଏଇ ସମୟରେ କାହିଁକି ଖାଇବିନି ଆପଣ ବି ଆର ମୋତେ ସଠିକ ଉତ୍ତର ବୁଝାଇ ପାରିବେ ନାହିଁ। ତେଣୁକରି ସେସବୁ ବାବଦରେ ମୁଁ କିଛି କଥା ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ଗୋଟେ କଥା ମୁଁ ଶୁଣିଥିଲି କହୁଛନ୍ତି ଏଇ ସମୟରେ କିଏ ଖାଇପାରିବେ? ଶିଶୁ ଖାଇପାରିବେ, ଅସୁସ୍ଥ ଲୋକ ଖାଇପାରିବେ। କିନ୍ତୁ ବୈଜ୍ଞାନିକ ପଦ୍ଧତି ହିସାବରେ ଆମେ ଜାଣିଛେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଯେଉଁଟା সেটা সুস্থ লোক পাখে বেশি অছি না শিশুটারে বেশি অছি না অসুস্থ লোক পাখে বেশি অছি? যদি গোটে শিশুটি এই সময় খাইপার, গোটে অসুস্থ বা বেমারি পড়িଥିବା লোকটি খাইপার, ইয়ে সুস্থ লোকটি কাহিকি খাইপারনি? তো এইটা সম্পূর্ণ ভাবে যদি মু কহিবি আজ্ঞা এইটাকে কেই বিরোধ করুনা। লোক কৌଛନ୍ତି হিন্দু ধর্ম বিরোধ করুছি, মু কহিবি স্পষ্ট ভাবে কৌশি হিন্দু ধর্ম আকু বিরোধ করুনি, পুরে ব্রাহ্মণবাদী লোক আকু বিরোধ করুଛନ୍ତି। বাস এତିকি কହୁଛି। ମୁଁ ଆଉ କିଛି ନାହିଁ। ମତେ ଭୋକ ଲାଗୁଛି, ମତେ ଖାଇବାକୁ ଦଉଛ ଆଜ୍ଞା। ଥ୍ୟାଙ୍କ ୟୁ ସାର୍।